ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, କାରଣ ସେମାନେ ହିଁ ଭଗବାନଙ୍କ ପରେ ମଣିଷଙ୍କୁ ଜୀବନଦାନ ଦେଇଥାନ୍ତି। ହେଲେ ସେହି ଯଦି ଡାକ୍ତର ରାକ୍ଷସ ପାଲଟି ଯିବେ କାହାକୁ କ'ଣ କହିବେ? ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକରେ। ଉଳିଆ ଗାଁର ଦେବବ୍ରତ ସାମଲଙ୍କ କିଛି ଦିନ ପୂର୍ବେ ନାକରୁ ବ୍ଲଡ୍ ବାହାରିଥିଲା। ପରେ ସେ ଶୈଳେନ୍ଦ୍ର ନାୟକଙ୍କ କ୍ଲିନିକକୁ ଯାଇ ମେଡିସିନ୍ ଆଣିଥିଲେ। ଏପରିକି ଶୈଳେନ୍ଦ୍ର ମେଡିସିନ୍ ବିଭାଗର ଡାକ୍ତର ହୋଇ ତାଙ୍କଠାରୁ 80-90 ହଜାର ଟଙ୍କାର ମେଡିସିନ୍ ଦେଇଥିଲେ। କିଛି ମାସ ପରେ ମଧ୍ୟ ରୋଗ ଭଲ ନ ହେବାରୁ ସେ କିମ୍ସରେ ଆଡମିସନ୍ ହୋଇଥିଲେ। ହେଲେ ସେଠାରେ ଚିକିତ୍ସା କରିବାରୁ କିଡ଼ନୀ 2 ଖରାପ ହୋଇଥିବା ଡାକ୍ତର କହିଛନ୍ତି। ତେବେ ମେଡିସିନ୍ ବିଭାଗର ଡାକ୍ତର ହୋଇ କିଡ଼ନୀ ରୋଗ ବିଷୟରେ ଜାଣି ନପାରି ମେଡିସିନ୍ ଦେବାରୁ ଏଭଳି ହେଲା ବୋଲି କୁହାଯାଉଛି। ଡାକ୍ତରଙ୍କ ଖାମଖିଆଲି ମନୋଭାବ ପାଇଁ ଗରିବ ଦେବବ୍ରତ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ କିଡ଼ନୀ ଏବେ କେଉଁଠୁ ଆଣିବେ ତାହା ଚିନ୍ତା ଘାରିଛି। ତେବେ ଶୈଳେନ୍ଦ୍ର ନାୟକ କାହିଁକି ଟଙ୍କା ପାଇ ଜୀବନ ଖେଳିଲେ ତାର ତଦନ୍ତ ନିହାତି ଦରକାର ବୋଲି ଦାବି ହୋଇଛି। କ'ଣ ହେଇଛି ଆପଣଙ୍କ ଦେହ? ଏଇ ଯେଉଁ ଡକ୍ଟର ଟ୍ରିଟମେଣ୍ଟ ଆପଣ କରୁଥିଲେ, ଡକ୍ଟର ଟ୍ରିଟମେଣ୍ଟ କଲା ପରେ ଆପଣଙ୍କ ଦେହ ବେଶୀ ଖରାପ ହେଇଛି ନା ଭଲ ହେଇଛି? ବେଶୀ ଖରାପ ହେଇଛି। ଏ ଡକ୍ଟର ପାଇଁ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି? ଥାନାରେ ଆପଣ ଦେବାକୁ ଚାହୁଁଛନ୍ତି ଡକ୍ଟର ନାୟକ? କ'ଣ ହେଇଛି ଆପଣଙ୍କ ପୁଅର? କିଡ଼ନୀ ଖରାପ। ଯୋଉ ଡକ୍ଟର ଦେଖିଛନ୍ତି ସେ ଡକ୍ଟର ବିଷୟରେ ଆପଣ କ'ଣ କହିପାରିବେ? ଡକ୍ଟର କତିକି ଯୋଉ ନେଇକି ଯାଉଥିଲୁ ଦେଖେଇବାକୁ, ସେ ଡକ୍ଟର କିଡ଼ନୀ ଡକ୍ଟର ନୁହନ୍ତି। ଆଉ ସିଏ ସେଇଠୁ କହିଲେ ମୁଁ ତମ ପୁଅକୁ ଭଲ କରିଦେବି, ତମେ ଅନ୍ୟ ଜାଗା ନେଇକି ଯାଉନି। ଆଉ ସିଏ ମନା କଲେ ଯେମିତି, ସେଇଠୁ ତାଙ୍କ କତିକି ଆମେ ଫୋନ କରି ପଚାରିଲୁ, ସେ କହିଲେ ନାଇଁ ମୁଁ ଭଲ କରିଦେବି, ଆଉ ତମେ ସେଇ ମେଡ଼ିସିନ ଖୁଆ, ଆଉ ସେଇ ମେଡ଼ିସିନରେ ସେ ପୁଅ ଭଲ ହେଇଛି। ଡକ୍ଟର କେଉଁଠି ଦେଖିବାକୁ ଆସୁଥିଲେ? ଆସିଥିଲେ ଏଠିକି ବାବରପୁର। ସେ ପୁଣି ଆପଣ କେଉଁଠିକି ଯିବାକୁ କହିଲେ? କହିଲେ ଆପଣ କେତେ ଟଙ୍କା ସେ ନେଇଯାଇଛନ୍ତି? ନେଇଛନ୍ତି 80-90 ହଜାର ନେଇଯାଇଛନ୍ତି। ଆଚ୍ଛା, ଯୋଉ ଆପଣ ମିଛ କହିକି ଟ୍ରିଟମେଣ୍ଟ କରାଇଛନ୍ତି, ଆପଣ ଠକିଛନ୍ତି ବୋଲି ଆପଣ ଭାବୁଛନ୍ତି? ହଁ। କି କାର୍ଯ୍ୟକ୍ରମ ତାଙ୍କ ବିରୁଦ୍ଧରେ ନେବା ଉଚିତ ବୋଲି ଭାବୁଛନ୍ତି? ମୋ ପୁଅଙ୍କୁ ସେ ଯେମିତି ଖରାପ କରିଛନ୍ତି, ମୋ ପୁଅକୁ ସେମିତି ସେ ଭଲ କରନ୍ତି। ଆପଣଙ୍କ ପୁଅର ଟ୍ରିଟମେଣ୍ଟ ପାଇଁ ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ? ସରକାରଙ୍କ ପାଇଁ ନିବେଦନ କରୁଛି ମୋ ପୁଅକୁ ଯେମିତି ସେ ଭଲ କରନ୍ତୁ, ଆଉ ଯେମିତି ମୋ ପୁଅକୁ ଖରାପ କରିଛନ୍ତି ସେମିତି ଭଲ କରନ୍ତୁ, ନହେଲେ ତାଙ୍କ ନାଁରେ ମୁଁ ଥାନାରେ ଦେବି।